କର୍ପୋରେଟରଙ୍କ ସ୍ୱାମୀଙ୍କୁ ତୁରନ୍ତ ବାନ୍ଧ, ନହେଲେ କାଲିଠୁ ଗନ୍ଧେଇବ ଭୁବନେଶ୍ୱର। ଉଠିବନି ଅଳିଆ, ଝାଡ଼ୁ ମାରିବେନି ସଫେଇ କର୍ମଚାରୀ, କାମ ବନ୍ଦ କରି ଧାରଣାରେ ବସିବେ ଶହ ଶହ କର୍ମଚାରୀ। ଆଜି ଭୁବନେଶ୍ୱର ଡିସିପିଙ୍କୁ ଭେଟି ଏଭଳି ଦାବି ଜଣାଇଛନ୍ତି ସଫେଇ କର୍ମଚାରୀ। ଡିସିପିଙ୍କୁ ଦାବିପତ୍ର ପରେ ଭୁବନେଶ୍ୱର 63 ନମ୍ବର ୱାର୍ଡର ବିଜେପି କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଜୋନ୍ ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି। ଅଭିଯୋଗକାରୀ ମହିଳା ଏବଂ ପୁରୁଷ ସଫେଇ କର୍ମଚାରୀଙ୍କ ବୟାନ ରେକର୍ଡ କରିବା ସହ ଲିଙ୍ଗା ଛୋଟରାୟ ବ୍ୟବହାର କରିଥିବା ଅଶାଳୀନ ଭାଷା ନେଇ ପଚରାଉଚରା କରାଯାଇଛି। କର୍ପୋରେଟର ଆସିକି କଥା ଉତ୍ତର କଲେ କାହିଁକି, ସେ ଲୋକଙ୍କୁ କାମ ଦିଆଯିବନି ବୋଲି କାହିଁକି କହିଲେ? ଆମେ କ'ଣ ତାଙ୍କୁ ଡାକିଦେଲୁ, ତାଙ୍କୁ ଶୁଣେଇଦେଲୁ? ଆମେ ତ ତାଙ୍କୁ ଶୁଣେଇନୁ, ଆମେ ତ ତାଙ୍କୁ ଡାକିନୁ। ଆମ ସଭାପତି ଯେଉଁ କହିଲେ ଷଣ୍ଢ ଗାଈ ଯେଉଁ ବଳଦ ସେ କହିଲେ, ସେଟା କ'ଣ? ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଗାଈ କହିଲେ, ସେ କ'ଣ ଆମ ଉପରେ ଷଣ୍ଢ ବୋଲି ସେ ଆମକୁ ଇଏ ଇସୁ କରିଲେ? ତେଣୁକରି ଆମର ଗୋଟିଏ ଦାବି ଯେ ସିଏ ଆରେଷ୍ଟ ହେବେ। କେବଳ ଗତକାଲି ନୁହେଁ, ବରଂ ପୂର୍ବରୁ ଲିଙ୍ଗା ଛୋଟରାୟ ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଗାଳି ଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଗତକାଲି କିଛି ମହିଳା ସଫେଇ କର୍ମଚାରୀ ଏବଂ ମଜଦୁର ସଂଘର ସାଧାରଣ ସମ୍ପାଦକ ସହଦେବ ନାୟକ ବସି ଛଟେଇ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ନିଜକୁ କର୍ପୋରେଟର କହି ଲିଙ୍ଗା ଛୋଟରାୟ ଗାଳି ଗୁଲଜ କରିଥିଲେ। ତେଣୁ ଅଭିଯୁକ୍ତକୁ ତୁରନ୍ତ ଗିରଫ ନ କଲେ କାଲିଠାରୁ ସଫେଇ ବନ୍ଦ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ଡିସିପିଙ୍କ ନିକଟକୁ ଯାଇଥିଲୁ, ବର୍ତ୍ତମାନ ଡିସିପି ପଠାଇଲେ ଏସିପିଙ୍କୁ, ଜୋନ୍ 4 ଏସିପିଙ୍କୁ ପଠାଇଛନ୍ତି। ଏଠି ଆମର ସ୍ପଟ୍ ଉପରେ ଯାହା ଘଟଣା ଘଟିଥିଲା ତା ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଆଜିକି 2 ଦିନ ହୋଇଗଲାଣି, ଆମର ସମସ୍ୟା ସମାଧାନ ହେଉନି, ନା ତାକୁ ଗିରଫ କରାଯାଉନି। ଯଦି ତାଙ୍କୁ ଗିରଫ ନ କରାଯିବ, ନ ବନ୍ଧାଯିବ, ତାହେଲେ କାଲି ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଗନ୍ଧେଇବ। ସବୁବେଳେ ଆମେ ଆଗରେ ଠିଆ ହେଇକି ତମର ସଫା ସଫେଇ କରିକି ପରିଷ୍କାର କରୁଛ ବୋଲି ତମେ ଚିକଣ ହେଇକି ଆମକୁ ଗାଈ ବଳଦ ଏଇଟା କହିବ? କ'ଣ ପାଇଁ ସେ କହିଲା ଗାଈ ବଳଦ? ଆମେ ଗାଈ ବଳଦ ଦେଖାଯାଉଛୁ, ତାକୁ କାମ ବନ୍ଦ କରିବୁ। ଜାତିଆଣ ଆକ୍ଷେପ ସହ ମହିଳାଙ୍କୁ ଗାଈ ଏବଂ ପୁରୁଷଙ୍କୁ ବଳଦ ସମ୍ବୋଧନ କରିଥିବା ଲିଙ୍ଗା ଛୋଟରାୟଙ୍କୁ ପୋଲିସ ଗିରଫ କରୁଛି କି ନାହିଁ, ତା ଉପରେ ସଫେଇ କର୍ମଚାରୀଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।